ସୁଗ୍ରୀବ ପ୍ରତି ଦେବୀଙ୍କର ଭକ୍ତି। ବ୍ୟାସଦେବ କହିଲେ, ଶୁଣ ନରବର, ପରରେ ପ୍ରପୀଡ଼ିତ ସେ ସୁର ନିକର ଭଗବତୀ ଦେବୀଙ୍କୁ କରନ୍ତେ ସ୍ମୃତି। କଲେ ଦେହରୁ ଅଭୂତ ରୂପକୁ ଉତ୍ପତ୍ତି, ପାର୍ବତୀ ଦେବ କୋଷୁ ସଂଜାତ ହେବର, କୌଶିକୀ ବୋଲି ଖ୍ୟାତ ଅମ୍ବିକା ତ୍ରିପୁରା। ପର୍ବତ ଯା ଶିରରୁ ନିସ୍ତୃତ ହେବାରେ ହୋଇଗଲେ ପାର୍ବତୀ କୃଷ୍ଣ ବନ୍ନା ଚାରୁ, ଦାନବମାନଙ୍କର ସେ ଭୟ ବର୍ଦ୍ଧିନୀ, ଭୀମ ରୂପା ସମସ୍ତ ଅଭୀଷ୍ଟ ଦାୟିନୀ। କାଳୀବର୍ଣ୍ଣ ପାର୍ବତୀ ଜଗତ ସର୍ବତ୍ର, କାଳିକା କଳା ରାତ୍ର କାଳରାତ୍ର ନାମେ ସେ ଖ୍ୟାତ। ସମସ୍ତ ଆଭରଣ ଭୂଷଣ ଲାବଣ୍ୟ, ମନର ସେ ରୂପେ ହେଲେ ଦୀପ୍ତିମାନ। ହସି ଦେଇ ଅମ୍ବିକା ସୁରଙ୍କୁ କହିଲେ, ନିର୍ଭୟେ ଅବସ୍ଥାନ କର ହେ ସକଳେ, ତୁମର ଆରତିକି ସଂହାର କରିବି, ଦୟା ନା ଦମ୍ଭ ଧରିଥାଅ ସେ କାର୍ଯ୍ୟ ମୁଁ ସାଧିବି। ତୁମର ଶୁଭ ହେତୁ ନାସିବି ତୁମ୍ଭ ନାସିବି ନିଶ୍ଚୟ ନିଶୁମ୍ଭ, ଶୁମ୍ଭ ସ ସମର କରିଣ ଆମ୍ବର। ଦେବୀଙ୍କୁ ଏହିପରି ସେ ଦେବୀ କହିଣ, କେଶରୀ ପୁଷ୍ଟ କଲେ ଆହରଣ। କାଳିକାକୁ କରିଣ ସ୍ୱପାର୍ଶ୍ୱବର୍ତ୍ତିନୀ, ପ୍ରବେଶିଲେ ଅସୁର ରାଜା ରାଜଧାନୀ। କାଳିକା ସହିତ ଅମ୍ବିକା ସୁମନେ, ସୁମନସ ସଂଯୁକ୍ତ ରମ୍ୟ ଉପବନେ, ମିଳିକରି କରିଲେ ଜଗତ ଜନ ଜଗତ୍ମା ଜଗଜନ୍ନା ମନ ଜଗତ୍ମାତା ମନ। ନୟନ ହରିବାରେ ସୁମଧୁର ଗାନ, ତାହାଙ୍କର ସୁନ୍ଦର ସଙ୍ଗୀତକୁ ଶୁଣି, ମୋହିଦେଲେ କୁଜଙ୍ଗ କୁରଙ୍ଗ ବିହଙ୍ଗ ଶ୍ରେଣୀ। ସୁମନସେ ଥିବା ସର୍ବ ସୁମନସ, ପରମ ଆନନ୍ଦରେ ହେଲେ ସୁମନସ। ଏହି କାଳେ ସେହି ସ୍ଥଳେ ଚଣ୍ଡମୁଣ୍ଡ ଭାଇ, ଘୋର କୃତି ତୁମର ସେବକ ସେ ଦୁଇ, କରୁଥିଲେ ବିହାର ଇଚ୍ଛାରେ ମିଳିଲେ, ସଙ୍ଗୀତ କରୁଥିବା ଅମ୍ବାକୁ ଦେଖିଲେ, ତାହାଙ୍କର ସଙ୍ଗରେ ସୁବିଦ୍ୟା ରୂପିଣୀ। କାଳିକାକୁ ଦେଖିଲେ ସମ୍ମୁଖେ ବର୍ତ୍ତିନୀ, ଆହେ ନୃପ ଉତ୍ତମ ସେ ଦୁଇ କୋଣ କୋଣପ, ଦେଖି ଦେଇ ଦେବୀଙ୍କର ଅଲୌକିକ ରୂପ। କାମ ପ୍ରେମ ଝାମ୍ପରେ କାମନା ବଳାଇ, ଆରମ୍ଭେ ଛାଡ଼ିଦେଲେ ଗୃହକୁ ପଳାଇ, ଶୁମ୍ଭରାଜ ଛାମୁରେ ହୋଇ ଅବତନ। ସୁମଧୁର କହିଲେ ଶୁମ୍ଭକୁ ହେମନ୍ତ, ଆହେ ଶୁମ୍ଭ ଦୈତ୍ୟ ମଣ୍ଡଳ ମଣ୍ଡନ, ଆସିଅଛି ସୁନ୍ଦରୀ ନଗରୀ ରତନ। ସୁହେମ ଦେଇ ହିମାଳୟକୁ ଆସିଛି ଆସିଲା, ସମସ୍ତ ସୁଲକ୍ଷଣ ସମ୍ପନ୍ନ ବଳା, ସେ କାମିନୀ ରମଣୀ କାମ ବିମହିନୀ, ପ୍ରେମରେ ବସିଅଛି ହଂସିଂହ ପୁଷ୍ଟ ପୁଣି। ପ୍ରମଦା କୂଳରେ ସେ ଭୂଷଣା ସୁନ୍ଦରୀ, ଗନ୍ଧର୍ବ ଲୋକ ସ୍ୱର୍ଗେ ନଥିବେ ତାପରି, ଧରା ତଳେ ଥିବାର କାହିଁ ଦେଖା ନାହିଁ, ଥିବେ ବୋଲି ଥିବା କିମ୍ବା ଶୁଣା ନାହିଁ। ସେହିପରି ଭାଙ୍ଗିରେ କରୁଛି ସଙ୍ଗୀତ, ଜନମନୋରଞ୍ଜନ ହେବାର ସଙ୍ଗୀତ, ତା ମଧୁର ସଙ୍ଗୀତ ନିଦାନକୁ ଶୁଣି, ମୋହ ହୋଇ ତା ପାଖେ ଅଛନ୍ତି ମୃଗ ଶ୍ରେଣୀ। ଏଇ କ୍ଷଣେ ଜାଣିବା ଉଚିତ ଆମର, କାହିଁ ପାଇଁ ଆସିଲା ସେ ବାଳା କାହାର, ସେ ରାଜସିଂହ ସିଂହ ବାହିନୀ କାମିନୀ, ଆପଣଙ୍କର ସୁଯୋଗ୍ୟ ହୋଇଅଛି ପୁଣି, ତୁମର ସୌଭାଗ୍ୟ ପେଶିଛି ଦୁହିଣୀ, ସୁଭାଗକୁ ସେ ପ୍ରଭୁ କରନ୍ତୁ ଗ୍ରହଣ, ଅନାୟନ କରିଣ ସେ ସୁନ ନୟନକୁ, ଭାରିଯା କରି ରଖ ମଜାଇ ମଜାକୁ, ସଂସାରରେ ତାର ପରି ନାହିଁ କେ ରମଣୀ, ଆଉ କି ଜଣାଇବି ଆହେ ଦୈତ୍ୟମଣି। ଦେବୀଙ୍କର ସମସ୍ତ ରତନ ହାରିଲେ, କି କାରଣେ ରମଣୀ ରତନ ଛାଡ଼ିଲେ, ନିଜର ବାହୁବଳେ ଦେବରାଜାଙ୍କର ହାରିଲେ, ଐରାବତୀ ମତ କରିବର।
ସପତ ମୁଖ ଦୂତ ଉଚ୍ଚ ଉଜ୍ଜ ଶ୍ରବା ଅଶ୍ୱ ପାରିଜାତ ତରୁକୁ କରିଲେ ସୋବସ ହଂସଧ୍ୱଜ ସହିତ ସୁଦୀବ୍ୟମାନ ହାରିଲେ ବ୍ରହ୍ମାଙ୍କର କରି ଅଭିମାନ କୁବେର ଦେବଙ୍କର ପଦ୍ମନାମ ନିଧି ସୁବେର ହେ ରଖିଲେ ଆପଣା ସନ୍ନିଧି ହାରିଲେ ଅଲୌକିକ ଶୁଭ ବର୍ଷ ଚକ୍ର ବରୁଣ ଦେବତାଙ୍କୁ ରଣେ କରି ବକ୍ର ତୁମ୍ଭ ଭାଇ ନିଶୁମ୍ଭ ବରୁଣ ହରାଇ ତାହାଙ୍କର ପାଶକୁ ହାରିଲେ ଡରାଇ ଆପଣ ଭରେ ଜଳ ଦୀଶ୍ୱର ଦେଇଛନ୍ତି ବିବିଧ ରତନ ସୁନ୍ଦର ଅମଳିନ ନଳିନ ମାଳା ଦେଇଥିବା ମଳିନ ନୁହେଁ କେବେ ତା କି କହିବା ଯମ ଦଣ୍ଡଧର ଯମକୁ ଦଣ୍ଡ କରି ଜିଣି ଭୀଷଣ ଦଣ୍ଡ ମୃତ୍ୟୁ ଶକ୍ତି ଅଛଣି ଆମେ ନିଧି ସମ୍ଭବା ହୋଇ କାମ ଗାଇ ଆଣି କରି ରଖିଛ କାମନା ଦିଅଇ ମେନକା ଦି ଅପସରା ସୁରସ ପସରା ଆପଣଙ୍କ ବସ ପାଶରୁଚି ପରା ହେ ପ୍ରଭୁ ହେ ବିଧି ଅଖିଳ ରତନ କରାଉ ତ କରିଛି କରି ସୁଯତନ କେବଳ ଅଲୌକିକ ସୁଲାବଣ୍ୟବତୀ ରମଣୀ ମଣି ରତ୍ନ ରଖିତ ନାହାନ୍ତି ଶୁଭ ବନେ ଥିବାର ବିମନ ରତନ ରମଣୀ ସହଯୋଗେ ଦିଶିବ ଯତନ ତିନିପୁରରେ ତାପରି ନାହିଁ କେ ସୁନ୍ଦରୀ ଅବିଳମ୍ବେ ଆଣନ୍ତୁ ଏବେ ଯାଇକରି କାମ ଅକୁପାରକୁ ହୋଇବାରେ ପାର ଭାରିଆ ତାର କରି ରଖ ନିଜ ପୁର ସେ ଚଣ୍ଡମୁଣ୍ଡକୁ ଶୁଣିତ ଶୁଣିଏ ମଧୁର ଗିର ସୁଦ୍ଧା ସମାନ ଦୈବ ଈଶ୍ୱର ନଳିନ ବଦନକୁ ପ୍ରଫୁଲ୍ଲ କରିଲେ ସୁଗ୍ରୀବଙ୍କୁ କହିଲେ ସେ ସମୀପେ ଥିଲେ ହେ ସୁଗ୍ରୀବ ତୁମେ ତ ମହାବିଚକ୍ଷଣ ହିତ କାର୍ଯ୍ୟ ହେତୁରେ କର ହେ ଗମନ ଯାଇକରି କହିବା ତାହାଙ୍କୁ ଏପରି ଆସିବ ମୋ ପାଖକୁ ଜେନେ କୃଷ୍ଣ ଦରି ଶୃଙ୍ଗର ରସ ପାରଦର୍ଶୀ ଧରାଗଣ କହିଛନ୍ତି ଏହିପରି ଯେ ହିଁ ବିଚକ୍ଷଣ ରସବତୀ ଯୁବତୀ ପ୍ରତି ହୋଇ ପ୍ରୀତି କରିବି ସମାଧାନ ଉପାୟ ସୁମତି କରିଦେବେ ଯେବେଟି ଭେଦ ପ୍ରୟୋଗ ରସା ଭାଷା ନୁହେଁ ନ ହେବ ଉଦୁବେଗ ଦଣ୍ଡକୁ ବିଧା ନିଲେ ଦେବୀ ଦୁର୍ଦଣ୍ଡ ଦଣ୍ଡକେ ରସଖଣ୍ଡ ହେବ ଖଣ୍ଡ ଖଣ୍ଡ ସେ ହେତୁ ବୁଦ୍ଧଗଣ ରମଣୀଙ୍କ ପ୍ରୀତି ସେ ଦୁଇ ଉପାୟ ନିଷେଧିତ ଅଛନ୍ତି କାମ ପ୍ରେମ ହେବା କେବଳ ରମଣୀ ସମାଧାନ ପ୍ରୟୋଗ ନ କରିବ ବାଣୀ ପ୍ରେମପୂର୍ଣ୍ଣ ମଧୁର ବଚନ ନବୀନା ବସିଭୂତ ହେବାରେ କିଏ କରିବା ମନା ଶୁମ୍ଭର ଏଗିରି ଶୁଣି ସୁଗ୍ରୀବ ଗେହ୍ଲେଇ ହୋଇକରି ହଲାଇ ସୁଗ୍ରୀବ ଯେଉଁଠାରେ ଅଛନ୍ତି ଜଗତ ଜନନୀ ସେଠାରେ ପ୍ରବେଶ କରିଲା ସେଇ କ୍ଷଣେ ଅନୁପମ ସୌନ୍ଦର୍ଯ୍ୟ ଶାଳିନୀ ସୁନ୍ଦରୀ କରିଅରି ବାହିନୀ ମୁଖ ଦେଖା କରି ପରିମାଣ କରିଣ ମଧୁର ସେଚନ ହୋଇଥିବା ବଚନ କରିଲା ରତନ ରଚନ ଶୁଣରେ ବୌରକୁ ଯେହି ମହାବୀର ତଲକ ଲୋକଙ୍କର ସେ ଯେହି ଅଧୀଶ୍ୱର କରିଛନ୍ତି ସେ ବାହୁବଳେ ସର୍ବଜୟ ସୁନ୍ଦର ଯାହାକୁ ସର୍ବକାର୍ଯ୍ୟ ଜୟ ସେ ମହାତ୍ମା ଅଟନ୍ତି ସୁରଙ୍କର ରାଜ ତୁମରି ସୌନ୍ଦର୍ଯ୍ୟକୁ ଶୁଣିନ ସେ ଆଜ ତୁମର ପତି ହୋଇ ଅତି ପ୍ରୀତିମତୀ ତୁମର ପ୍ରତି ହେତୁ ପଠାଇ ଅଛନ୍ତି ସେଇ ଦୈତ୍ୟ ଅଧୀଶ୍ୱର କହିଛନ୍ତି ଯାହା ନମ୍ର ହୋଇ ପ୍ରେମରେ ଶୁଣ ବରା ରୋହ ସୁରଙ୍କର ଜୟ କରିଆରେ ନିରବର ତ୍ରିପୁର ମୁଇଁ ଅଦିତ୍ୟ ଅଧୀଶ୍ୱର ଏହି ସ୍ଥାନରେ ମୁଁ ରହି ସଦା ଜାଗ ଭାଗ
ପାଖ ଖାଇ କରୁଛି ସଦା ଉଦୁ ଭୋଗରାଗ।